ଓଡ଼ିଶା ପ୍ଲସ୍ ଖବର ହିଁ ଖବର। କ୍ରୀଡ଼ାଡମ୍ବର ବିବାହ କରି ଉଦାହରଣ ପାଲଟିଲେ ବନ୍ଧକଟାର ଜ୍ଞାନରଞ୍ଜନ। ଆଜିର ଚାଇଚକ୍ୟ ଯୁଗରେ ନିରାଡମ୍ବର ଭାବେ ବିବାହ ଉତ୍ସବ ଅନୁଷ୍ଠିତ କରାଇ ଉଦାହରଣ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମାର୍ଶାଘାଇ ବ୍ଲକ ବନ୍ଧକଟାର ଯୁବକ ଜ୍ଞାନରଞ୍ଜନ ବେହେରା। କୈଳାସ ବେହୁରାଙ୍କ ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ଜ୍ଞାନରଞ୍ଜନ ସ୍ଥାନୀୟ ଜିଲ୍ଲା ମହାକାଳପଡ଼ା ବ୍ଲକ ଚଡ଼ାଇଗୁଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ କନିଷ୍ଠ କନ୍ୟା କନକ ପ୍ରଭାଙ୍କୁ ମଙ୍ଗଳବାର ଦିନ ବୈଦିକ ରୀତିରେ ବିବାହ କରିବାକୁ ବର ବେଶରେ ଆସିଥିଲେ। କୋଭିଡ଼ କଟକଣା ମଧ୍ୟରେ ବିନା ରୋଷଣୀରେ ସୀମିତ ବରଯାତ୍ରୀ ସହିତ ବର ପାଦରେ ଚାଲି ଚାଲି ପାଟଣାରେ ପହଞ୍ଚିଥିଲେ। ମହାକାଳପଡ଼ା ଶିଖର ଓ ପାଟଣା ଗାଁରେ ବର ବେଶରେ ସୁସଜ୍ଜିତ ଜ୍ଞାନରଞ୍ଜନ ଖାଲି ପାଦରେ ଚାଲିଥିବାର ଦେଖି ଗାଁର ମହିଳା ଓ ପୁରୁଷ ଯୁବକ ଯୁବତୀ ବୃଦ୍ଧ ଓ ବୃଦ୍ଧା ଆଶ୍ଚର୍ଯ୍ୟଜନିତ ହୋଇ ଦେଖୁଥିଲେ। ଆଜିର ଉଡ଼ନ୍ତା ଯୁଗରେ ସାଧାରଣରେ ଲୋକେ ପାଦ ଚାଲିବାକୁ ଦ୍ୱିଧା ପ୍ରକାଶ କରୁଥିବା ବେଳେ ବର ବେଶରେ ଚାଲି ଚାଲି ଯିବାକୁ ସଭିଏଁ ତାରିଫ କରିଛନ୍ତି ଆଉ ଏକ ପ୍ରକାର ବିବାହ ଉତ୍ସବକୁ ସମସ୍ତଙ୍କ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି। ଏଭଳି ବାୟୁଶୂନ୍ୟ ଓ ଯୌତୁକ ବିହୀନ ବିବାହ ହେଲେ କନ୍ୟା ସନ୍ତାନ ପ୍ରତି ସମାଜରେ ଆଗ୍ରହ ରହିବ ମହିଳା ଓ ପୁରୁଷଙ୍କ ଅନୁପାତରେ ବିଶେଷ ତାରତମ୍ୟ ରହିବ ନାହିଁ ବୋଲି ବୁଦ୍ଧିଜୀବୀମାନେ କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଆପଣ କେଉଁଠି ବିବାହ ଯାଉଛନ୍ତି? ଆପଣ ଏଇ ଯୋଉ ବିବାହ ଯାଉଛନ୍ତି ଚାଲି ଚାଲି ଇଏ ଯୋଉ ଆଦର୍ଶ ପ୍ରକାର ବିବାହ କରୁଛନ୍ତି କଣ ଆଭିମୁଖ୍ୟ କେମିତି କରୁଛନ୍ତି? ନ୍ୟୁ ଜେନେରେସନକୁ ଚେଞ୍ଜ କରିବା ପାଇଁ ମାନେ ଗାଡି ଘୋଡ଼ା ଖର୍ଚ୍ଚ ନ କରି ଖର୍ଚ୍ଚ ଡୋଣ୍ଟ ମ୍ୟାଟର ମାନେ ଏମିତି କିଛି ପ୍ରେସରାଇଜ ନ ହଉ କି ମାନେ କହି କାହାକୁ କିଛି ଇଏ ନ କରନ୍ତୁ। ନାଇଁ ଆପଣ ଭାବୁଛନ୍ତି ଏ ପ୍ରକାର ବିବାହ କଲେ ଆଗାମୀ ପିଢ଼ି ମାନେ ଦେଶରୁ ଯୌତୁକ ଯୋଉ ରହୁଛି ମ୍ୟାଟରଟା ସେ ବିଷୟରେ ଟିକେ କ'ଣ କହିଲେ? ସେଇଟା ତ ଆଧାରେ କିଛି ସମ୍ପର୍କ ହିଁ ନାହିଁ, ଯୌତୁକ ଆଧାରେ କିଛି ସମ୍ପର୍କ ହିଁ ନାହିଁ। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।